ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଭାରତରେ ଇଂରେଜ ଶାସନର ପ୍ରଭାବ ବିଷୟର କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। 1 ନମ୍ବରଟି ଦେଇଛି, ପ୍ରାୟ 75ଟି ଶବ୍ଦରେ ଉତ୍ତର ଦିଅ। କ ନମ୍ବରଟି କହିଛି, ସାମାଜିକ ସଂସ୍କାର ଆନ୍ଦୋଳନ କାହିଁକି ଆରମ୍ଭ ହୋଇଥିଲା? ଏହାର ଆନ୍ସରଟି ଏଠାରେ ଦିଆଗଲା। ଏହାର ଗୋଟେ ସ୍କ୍ରିନସଟ୍ ମାରି ନେଇଯାଉ, ପରେ ଏହାକୁ ଖାତାରେ ଲେଖି ନେଇଯିବ। ତାପରେ ଖ ନମ୍ବରଟି କହିଛି, ଓଡ଼ିଶାରେ ସାମାଜିକ ସଂସ୍କାର ଆନ୍ଦୋଳନ ଉପରେ ଏକ ଟିପ୍ପଣୀ ଲେଖ। ୟାର ଆନ୍ସରଟି ମଧ୍ୟ ଏଠାରେ ଦିଆଗଲା। ଏହାର ବି ଗୋଟିଏ ସ୍କ୍ରିନସଟ୍ ମାରି ନେଇଯାଅ। ତାପରେ ଗ ନମ୍ବରଟି କହିଛି, ବିଜ୍ଞାନ ଓ ବୈଷୟିକ ଶିକ୍ଷା ପ୍ରତି ଇଂରେଜମାନଙ୍କ ମନୋଭାବ ସମ୍ପର୍କରେ ଆଲୋଚନା କର। ୟାର ଆନ୍ସରଟି ଏଠାରେ ଦିଆଗଲା। ଏହାର ବି ଗୋଟିଏ ସ୍କ୍ରିନସଟ୍ ମାରି ନେଇ ରଖ। ତାପରେ ଘ ନମ୍ବରଟି କହିଛି, ଇଂରେଜ ଶାସନ କାଳରେ ଶିକ୍ଷା ସମ୍ବନ୍ଧରେ ଇଂରେଜମାନଙ୍କ ମଧ୍ୟରେ ହୋଇଥିବା ବିତର୍କର ସୂଚନା ଦିଅ। ୟାର ଆନ୍ସରଟି ଏଠାରେ ଦିଆଗଲା। ୟାର ବି ଗୋଟିଏ ସ୍କ୍ରିନସଟ୍ ମାରି ନେଇ ରଖ। ତାପରେ ଓ ନମ୍ବରଟି କହିଛି, ସ୍ୱାମୀ ବିବେକାନନ୍ଦଙ୍କ ବିଚାରଧାରା ବିଶ୍ଳେଷଣ କର। ୟାର ଆନ୍ସରଟି ଏଠାରେ ଦିଆଗଲା। ୟାର ବି ଗୋଟିଏ ସ୍କ୍ରିନସଟ୍ ମାରି ରଖ। ତାପରେ 2 ନମ୍ବରଟି କହିଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଦିଅ। କ ନମ୍ବରଟି ଦେଇଛି, ସତୀ ପ୍ରଥା କ'ଣ? ଆନ୍ସାର, ବିଶେଷ କରି ଭାରତ ଓ ବଙ୍ଗଦେଶର କୁଳୀନ ଓ ଉଚ୍ଚ ବର୍ଗରେ ସତୀ ପ୍ରଥା ନାମରେ ଏକ କୁସଂସ୍କାର ପ୍ରଚଳିତ ଥିଲା। ଏହି ପ୍ରଥା ଅନୁଯାୟୀ ମୃତ ପତିର ଚିତାରେ ପତ୍ନୀକୁ ଆତ୍ମଦାହ କରିବାକୁ ପଡୁଥିଲା। ଏଭଳି ଦାହ ପତ୍ନୀକୁ ସତୀ ଆଖ୍ୟା ମିଳୁଥିଲା। ତାପରେ ଖ ନମ୍ବରଟି କହିଛି, କନ୍ୟା ହତ୍ୟାର ମୁଖ୍ୟ କାରଣ ଦର୍ଶାଅ। ଆନ୍ସାର, କନ୍ୟା ହତ୍ୟା ଥିଲା ଅନ୍ୟ ଏକ ଅମାନବୀୟ କୁସଂସ୍କାର। ବିଶେଷ କରି ରାଜପୁତ ବଂଶରେ ତଥା ଆହୁରି ଅନେକ ଜାତିରେ କନ୍ୟା ସନ୍ତାନକୁ ସହଜରେ ଗ୍ରହଣ କରୁନଥିଲେ। ଯୁଦ୍ଧରେ ପୁରୁଷମାନେ ବହୁ ସଂଖ୍ୟାରେ ନିୟୋଜିତ ହେଉଥିବାରୁ କନ୍ୟା ବିବାହକୁ ଏକ ସମସ୍ୟା ଏବଂ ଯୌତୁକ ମଧ୍ୟ କନ୍ୟାର ବିବାହ ପାଇଁ ଏକ ବାଧକ ଥିଲା। ଏହି କାରଣରୁ କନ୍ୟାକୁ ଶିଶୁ ଅବସ୍ଥାରେ ହିଁ ହତ୍ୟା କରିବା ପାଇଁ ଏକ ପ୍ରଥାରେ ପରିଣତ ହେଲା। ତାପରେ ଗ ନମ୍ବରଟି କହିଛି, ବ୍ରାହ୍ମ ସମାଜ ପ୍ରତିଷ୍ଠା ପଛରେ କି ପ୍ରମୁଖ ଉଦ୍ଦେଶ୍ୟ ରହିଥିଲା? ଆନ୍ସାର, ସମାଜରେ ସଂସ୍କାର ଆଣିବା ନିମନ୍ତେ ରାଜା ରାମମୋହନ ରାୟ 1828 ମସିହାରେ ବ୍ରାହ୍ମ ସଭା ଗଠନ କରିଥିଲେ। ଏହା 1830 ମସିହାରେ ବ୍ରାହ୍ମ ସମାଜ ଭାବେ ନାମିତ ହେଲା। ଏହି ସଂଗଠନ ମୂର୍ତ୍ତିପୂଜା, ସତୀପ୍ରଥା, ବହୁ ବିବାହ ପ୍ରଥା, ଜାତି ପ୍ରଥା ତଥା ପର୍ଦ୍ଦା ପ୍ରଥାକୁ ବିରୋଧ କରୁଥିଲେ। ନାରୀ ଶିକ୍ଷାର ପ୍ରସାର ପାଇଁ ଓ ସତୀ ପ୍ରଥାର ଉଚ୍ଛେଦ ପାଇଁ ସରକାରଙ୍କୁ ସହଯୋଗ କରୁଥିଲେ। ତାପରେ ଘ ନମ୍ବରଟି କହିଛି, ପ୍ରାର୍ଥନା ସମାଜ କିଏ ଓ କାହିଁକି ଆରମ୍ଭ କରିଥିଲେ? ଆନ୍ସାର, ମହାଦେବ ଗୋବିନ୍ଦ ରାଣାଡେ ବମ୍ବେଠାରେ 1867 ମସିହାରେ ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ। ତାଙ୍କୁ ରାମକୃଷ୍ଣ ଭଣ୍ଡାରକର ଏହି ଦିଗରେ ସହଯୋଗ କରିଥିଲେ। ଏହା ଜାତିପ୍ରଥା ଓ ଅସ୍ପୃଶ୍ୟତାର ତୀବ୍ର ବିରୋଧ କରୁଥିଲା ଏବଂ ବିଧବା ବିବାହ, ନାରୀ ଶିକ୍ଷା ଏବଂ ହିନ୍ଦୁ ମୁସଲମାନ ଏକତାର ବଡ଼ ସମର୍ଥକ ଥିଲା। ତାପରେ ଉଁ ନମ୍ବରଟି କହିଛି, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ଆନ୍ସାର, ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କର ପ୍ରଧାନ ଶିଷ୍ୟ ଥିଲେ। 1897 ମସିହାରେ ସମାଜ ସଂସ୍କାର ନିମନ୍ତେ ସେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ସମାଜରେ ସମାନତା, ବ୍ୟକ୍ତି ସ୍ୱାଧୀନତା ଓ ମୁକ୍ତ ବିଚାରକୁ ମହତ୍ତ୍ୱ ଦେବାକୁ ହେଲେ ଜାତିପ୍ରଥା, କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ବିରୋଧ କରିବାକୁ ହେବ ବୋଲି ଯୁକ୍ତି କରିଥିଲେ। ତାପରେ ନମ୍ବର 3ଟି କହିଛି, ଶୂନ୍ୟସ୍ଥାନ ପୂରଣ କର। ଫାର୍ଷ୍ଟ ବିଟ୍ଟି ଦେଇଛି, ଉଡ୍ସ ଡେସ୍ପାଚ୍ ଡ୍ୟାସ୍ ମସିହାରେ ଅନୁମୋଦିତ ହୋଇଥିଲା। ଆନ୍ସାର, 1854 ମସିହାରେ। ତାପରେ ସେକେଣ୍ଡ ବିଟ୍ଟି ଦେଇଛି, 1868ରେ ଓଡ଼ିଶାର ଡ୍ୟାସ୍ ଠାରେ ପ୍ରଥମେ କଲେଜ ସ୍ଥାପନ ହୋଇଥିଲା। ଆନ୍ସାର, କଟକଠାରେ। ତାପରେ ଥାର୍ଡ଼ ନମ୍ବର ବିଟ୍ଟି ଦେଇଛି, କଲିକତାରେ ଡ୍ୟାସ୍ ମସିହାରେ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଆନ୍ସାର, 1857 ମସିହାରେ। ତାପରେ 4 ନମ୍ବର ବିଟ୍ଟି ଦେଇଛି, ଓଡ଼ିଶାରେ ପ୍ରଥମେ ମେଡ଼ିକାଲ ସ୍କୁଲ ଡ୍ୟାସ୍ ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଆନ୍ସାର, 1876 ମସିହାରେ। ତାପରେ 5 ନମ୍ବରଟି ଦେଇଛି, ଆର୍ଯ୍ୟ ସମାଜ ଡ୍ୟାସ୍ ମସିହାରେ ସ୍ଥାପିତ ହୋଇଥିଲା। ଆନ୍ସାର, 1857 ମସିହାରେ। ତାପରେ 4 ନମ୍ବରଟି ଦେଇଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ କର। ବିବେକାନନ୍ଦ ହେବ ରାମକୃଷ୍ଣ ମିଶନ, ମହାଦେବ ଗୋବିନ୍ଦ ରାଣାଡେ ହେବ ପ୍ରାର୍ଥନା ସମାଜ, ରାଜା ରାମମୋହନ ରାୟ ହେବ ବ୍ରାହ୍ମ ସମାଜ, ଦୟାନନ୍ଦ ସରସ୍ୱତୀ ହେବ ଆର୍ଯ୍ୟ ସମାଜ, ମିର୍ଜା ଗୁଲାମ ଅହମ୍ମଦ ହେବ ଅହମ୍ମଦିଆ ଆନ୍ଦୋଳନ। ତେବେ ଏହା ଥିଲା ଭାରତରେ ଇଂରେଜ ଶାସନର ପ୍ରଭାବ ବିଷୟର କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.